ଭିନ୍ନ ସଂସ୍କୃତି ଭିନ୍ନ ପରମ୍ପରା ସହ ଏକ ନିଆରା ଅନୁଭୂତି ଦେଖିବାକୁ ମିଳିଛି ଓଡ଼ିଶାର ପ୍ରସିଦ୍ଧ କ୍ଷେତ୍ର ବ୍ରହ୍ମପୁରରେ। ମେଳା ପର୍ବରେ ଯାତ୍ରା ହେଲା ଭଳି ବ୍ରହ୍ମପୁରର କଣ୍ଢେଇ ଯାତ୍ରା ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଓଡ଼ିଶାରେ ବାର ମାସ ତେର ପର୍ବ ପାଳିତ ହେଉଥିବା ବେଳେ ଆଷାଢ଼ ମାସ ପୂର୍ଣ୍ଣିମା ତିଥିରେ ବ୍ରହ୍ମପୁରରେ ପାଳିତ ହୁଏ ଏହି କଣ୍ଢେଇ ଯାତ୍ରା। ତେବେ ଏହି ପ୍ରଥା କିଛି ନୂଆ ନୁହେଁ, ବରଂ ଦୀର୍ଘ 200 ବର୍ଷ ତଳର ପ୍ରାଚୀନତାର ଏକ ଝଲକ ବୋଲି ସ୍ଥାନୀୟ ଅଧିବାସୀ କହିଥିବା ଦେଖିବାକୁ ମିଳିଛି। ଏହି ଯାତ୍ରାରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ କଣ୍ଢେଇ ଦେଖିବାକୁ ଓ କିଣିବାକୁ ସହରର ମଧ୍ୟ ବିଭିନ୍ନ ସ୍ଥାନ ସମେତ ଆଖପାଖ ଗାଁରୁ ଲୋକ ମଧ୍ୟ ଆସୁଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି କୁନି କୁନି ପିଲାମାନଙ୍କ ଗହଳି ଏହାର ମୁଖ୍ୟ ଆକର୍ଷଣ ପାଲଟିଥିଲା। ତେବେ ଏହି ଯାତ୍ରା ମଧ୍ୟ ପ୍ଲାଷ୍ଟିକ୍ ବ୍ୟବହାର ସୀମିତ କରିବା ସହ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟିଥିବା ଦେଖିବାକୁ ମିଳିଛି। ପ୍ଲାଷ୍ଟିକ୍ ଓ ରବର ଯୁଗରେ ମଧ୍ୟ ଲୋକମାନେ ଉତ୍ସାହ ଓ ଆନନ୍ଦର ସହିତ କଣ୍ଢେଇ ଯାତ୍ରା ଉପଭୋଗ କରିବାର ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ବ୍ରହ୍ମପୁର ହଳଦିଆପଦାର ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ରମ ନେଇ ମଙ୍ଗଳବାର ଏକ ସ୍ୱତନ୍ତ୍ର ବୈଠକ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ, ନିଗମ କମିଶନର ତଥା ବିଡିଏ ଉପାଧ୍ୟକ୍ଷ ଚକ୍ରବର୍ତ୍ତୀ ସିଂ ରାଠୋର, ବିଡିଏ ସଚିବ ସମ୍ବିତ ରାଉତ, ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହା ସହିତ ଗଞ୍ଜାମ ଓ ଗଜପତି ଜିଲ୍ଲାର ବସ୍ ମାଲିକ ସଂଘ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ଏହି ବୈଠକରେ ବର୍ତ୍ତମାନ ସମୟରେ ଓଏସ୍ଆର୍ଟିସି ବସ୍ ଚଳାଚଳ କରିବ ବୋଲି ନିର୍ଣ୍ଣୟ ହୋଇଥିଲା। କେମିତି ଚାଲିବ ଆମେ ଦେଖିବୁ, କିନ୍ତୁ ବସ୍ ମାଲିକ ଚାହିଁବନି ଜାମ ଭିତରେ ପଶିବ। ସେ ଆପଣଙ୍କର ଯଦି ରୋଡ଼ଟା ଆମକୁ ଅନ୍ତପସରା ରୋଡ଼ଟା ମିଳିଯାଇଥାନ୍ତା, ଡାଇରେକ୍ଟ ସେପଟରେ ଟାଇମିଂଟା ମେକଅପ୍ ବି ହେଇଥାନ୍ତା, ଆସିବା ଟାଇମ୍ରେ ଯୋଉ ସାଇଡ୍ରେ ଆମର ଅନ୍ୟ ସାଇଡ୍ ବି ଦିଆ ହେଇଥାନ୍ତା। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ଆଉ ମାତ୍ର ସ୍ୱଳ୍ପ କିଛି ଦିନର ବ୍ୟବଧାନରେ ପାଳିତ ହେବାକୁ ଯାଉଛି ସ୍ୱାଧୀନତା ଦିବସ। ଦେଶବ୍ୟାପୀ ଏ ନେଇ ପ୍ରକାଶ ପାଉଛି ତତ୍ପରତା। ଆଠଗଡ଼ରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ ସଭାଗୃହ ମଧ୍ୟରେ ସ୍ୱାଧୀନତା ଦିବସ ପାଳନ କମିଟି ପକ୍ଷରୁ ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ କରାଯିବା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କମିଟି ମୁଖ୍ୟ ତଥା ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆଠଗଡ଼ ଆଇଆଇସି, ଆଠଗଡ଼ ତହସିଲଦାର, ଆଠଗଡ଼ ସମସ୍ତ ସ୍କୁଲ ଓ କଲେଜର ଅଧିକାରୀ, ବିଭିନ୍ନ ଲାଇସେନ୍ସ ବିଭାଗର ଅଧିକାରୀମାନଙ୍କୁ ନେଇ ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାର ସହ ସ୍ୱାଧୀନତା ଦିବସ ପାଳନ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।